ପୁଅ, ପଛ ସିଟ୍‌ଟା ଟିକେ ଧକଡ଼ କଚଡ଼ ହେଉଛି। ମୁଁ ହାର୍ଟ ପେସେଣ୍ଟ, ମୋ ସିଟ୍‌କୁ ଟିକେ ଯାଇକିରି ତମ ସିଟ୍‌ଟା ଟିକେ ଦିଅନ୍ତନି। ମୁଁ ଜମା ମୋ ସିଟ୍ ଦେବିନି, ଯାଅ ପଛକୁ ଯାଅ, ଡିଷ୍ଟର୍ବ କରନି। ମୁଁ ବୁଢ଼ୀ ଲୋକଟା, ଟିକେ ଦୟା କର ପୁଅ। କାହିଁ ବୁଢ଼ୀ ହଉଥିଲ, କାହିଁ ବୁଢ଼ୀ ହଉଥିଲ, ମୋତେ ପଚାରିକି ବୁଢ଼ୀ ହେଇଛ। ଦେଖ, ମୁଁ ଏଠି ଗୋଟେ ଅସୁବିଧା ପୋଜିସନରେ ଅଛି, ମୁଁ ଏଠୁ ଉଠିକି ଯାଇପାରିବିନି। ଆରେ ଠିଆ ହେଇଛ କ'ଣ ପାଇଁ, ଯାଉନ। କ'ଣ ହେଲା? ନାଇଁ, ଆକ୍ଚୁଆଲି ବସ୍ଟା ବହୁତ ଜର୍କିଂ ହେଉଛି ତ, ବିଚାରି ବୁଢ଼ୀ ମଉସୀଟା ପଛରେ ବସିଛନ୍ତି, ହାର୍ଟ ପେସେଣ୍ଟ, କେତେବେଳେ କିଛି ବି ହେଇପାରେ। ମୁଁ ସେଥିପାଇଁ ତାଙ୍କୁ କହୁଛି ମୋ ସିଟ୍‌ରେ ବସିପଡ଼, ମୁଁ ଯାଇକି ତମ ସିଟ୍‌ରେ ବସିପଡ଼ିବି। ସେ ମାଉସୀ ଜମା ରାଜି ହେଉନାହାନ୍ତି। ମାଉସୀ, ମୋ ସିଟ୍‌ରେ ବସୁନ, କାହିଁ ହେଲେ ଜିଦି କରୁଛ, ମୋ ସିଟ୍‌ରେ ବସ, ଆରାମସେ ବସ। ଜାଣିଛନ୍ତି, ମୁଁ ସବୁ ସହିପାରେ, ହେଲେ ବୁଢ଼ା ବୁଢ଼ୀଙ୍କ ଦୁଃଖ ମୁଁ ଜମା ସହିପାରେନି। ମାଉସୀ, ତମର ଯଦି କିଛି ଅସୁବିଧା ହୁଏ ମୁଁ ପଛ ସିଟ୍‌ରେ ବସି ମୋତେ ଡାକିଦେବ, ହେଲା? ସେଲ୍ଫିଟା ବି ନେଇପାରିଲେନି। ବସ୍ ରୋଲେଲା ପରେ ଏଇ ବୁଢ଼ୀଟାକୁ ମର୍ଡର କରିବି। ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ସେ ବୁଢ଼ୀ ମଉସୀ ଏତେ ଜୋରରେ ଘୁଙ୍ଗୁଡ଼ି ମାରୁଛନ୍ତି ଯେ ମୁଁ ଶୋଇପାରୁନି। If you don't mind, can I sit here? Please. Thank you so much. Excuse me. Aapan tike se seat re basi paribe? Mu ethi soiba ko chahunji. Sure. କିଛି ଘଟଣା ଘଟିଲା? ମୁଁ ପଛ ସିଟ୍‌ରେ ଆସିକି ବସିଲି, ଆଉ ସିଏ ବି ମୋ ସାଙ୍ଗେ ପଛ ସିଟ୍‌ରେ ଆସିକି ଶୋଇପଡ଼ିଛି। ଆବେ, ସିଏ ପଛ ସିଟ୍‌କୁ ଆସିଲାଣି ମାନେ ତତେ ଆଉ କେତେ ଇସାରା ଦେବ? ଆଚ୍ଛା ଶୁଣ ଶୁଣ, ତାହେଲେ ତାକୁ ପାଉଁଜିଟା ପିନ୍ଧେଇ ଦେବି। କ'ଣ ହେଲା? ତମେ ତୁ ମଣିଷ ନା ଭୂତ? ବେ, ଗୋଟେ ଅଚିହ୍ନା ଝିଅକୁ ତୁ ପାଉଁଜି ପିନ୍ଧେଇ ଦେବୁ? ଆବେ, ଇପାରି ସଦାଶିବର ପାଉଁଜି ପୁରା ଖାଣ୍ଟି ରୂପାରେ ତିଆରି, ଆଉ ଟିକେ ପରେ ସିଏ ପାଉଁଜି ପିନ୍ଧି ତତେ ଗୋଇଠା ମାରି ପଳେଇବା, ତାପରେ କ'ଣଟା କରିବୁ, କ'ଣଟା କରିବୁ? ଆବେ, ମୁହଁରେ ଆଇ ଲଭ୍ ୟୁ ତ କହିପାରିଲେ ନାହିଁ, କମସେ କମ୍ ତାକୁ ଟିକେ ଟଚି କରେ, ଟଚି। ମାନେ ତୁ କ'ଣ କହୁଛୁ, ମୁଁ ବୁଝିପାରୁନି। ଆବେ, ଆଉ କେଡ଼େ ବଡ଼ ପିଲାଟେଲେ ତୁ ବୁଝିବୁ? ପୁଅ ପିଲାଙ୍କ ମୁହଁରେ ମଦ, ଆଉ ଝିଅ ପିଲାଙ୍କ ଆଖିରେ ନିଦ ଥିଲା ବେଳେ ତାଙ୍କଠୁ ଠିକ ଫାଇଦା ଉଠେଇ ହୁଏ। ଏଇଟା ହଉଛି ଠିକ ମୌକା, ଗୋଟା କିସ୍ ଦେଇଦେ, ବଡି କି ବଡି ଯେତେବେଳେ ଟିକେ ଟଚ୍ ହେଇଯିବ, ତାପରେ ତ ଦେଖିବୁ ଖାଲି ଘଟଣା ଘଟିକି ପଳିବ। ତୁ ମୋତେ ଏତେ କ୍ୟାରେକ୍ଟରିଷ୍ଟ ଭାବୁଛୁ, ମୋ ଦ୍ୱାରା ଏସବୁ ହବନି, ରଖ ଫୋନ। ଗୋଟା କିସ୍ ଦେଇଦେ, ବଡି କି ବଡି ଯେତେବେଳେ ଟିକେ ଟଚ୍ ହେଇଯିବ, ତାପରେ ତ ଦେଖିବୁ ଖାଲି ଘଟଣା ଘଟିକି ପଳିବ। ସେ ଚୁଡ଼ା କଥାରେ ପଡ଼ିକି ମୁଁ ଏତେ ତଳକୁ ଖସିବିନି, ବରଂ ସିଏ ଉଠିଲା ପରେ ତାର ଫୋନ୍ ନମ୍ବରଟା ନେବି, ଆଉ ଫୋନ୍ରେ ତାକୁ ପ୍ରପୋଜ୍ କରିବି। ଏତେ ବାଟ ଆସିଲେଣି ମାନେ ଏଇ ଝିଅ ସାଙ୍ଗରେ ଗୋଟେ ସେଲ୍ଫି ନେଇଯାଏ, ଆଟଲିଷ୍ଟ ଜେଜେବାପା ଜେଜେମାଙ୍କୁ ତ ଦେଖେଇ ପାରିବି। ହଁ, ଏଇଠୁ ଆସୁନି।
ମ୍ୟାଡ଼ାମ ସରି ମ୍ୟାଡ଼ାମ, ମୋର କିଛି ଖରାପ ଇଣ୍ଟେନସନ୍ ନଥିଲା ମ୍ୟାଡ଼ାମ, ସତ କହୁଛି। ମୁଁ ଖାଲି ଗୋଟେ ସେଲ୍ଫି ନେବା ପାଇଁ ଟ୍ରାଏ କରୁଥିଲି। ଝିଅମାନଙ୍କୁ ଇକୁଟିଆ ପାଇଲେ ତମ ଭଳିଆ ପୁଅମାନେ ଏଇଆ ହିଁ କରନ୍ତି। ଇଡିଅଟ୍, ରହିଥା ରହିଥା, ମୁଁ ଏବେ ତତେ ମଜା ଚଖଉଛି। ମ୍ୟାଡ଼ାମ କାହାକୁ ଫୋନ୍ କରୁଛନ୍ତି? ହ୍ୟାଲୋ ଭାଇ, ପୂଜା କ'ଣ ଏଇ ତୁ କାନ୍ଦୁଛୁ କ'ଣ ପାଇଁ? ମ୍ୟାଡ଼ାମ ମୁଁ ସେମିତିକା ପିଲା ନୁହେଁ, ମୁଁ ବହୁତ ଭଲ ପିଲା। ମ୍ୟାଡ଼ାମ ପ୍ଲିଜ ଟିକେ ମୋ କଥା ବୁଝନ୍ତୁ। ତୋ କଥା ମୁଁ ଭାଇ ବୁଝିବି, ବସ୍ଟା ଖାଲି ମୋ ଘର ଛକ ପାଖରେ ହଉ, ମୋ ଭାଇ ତତେ ପିସ୍ ପିସ୍ କରି କାଟିଦେବେ। ମୋତେ ଡର ମାଡ଼ିଲାଣି ମ୍ୟାଡ଼ାମ, ମୁଁ ଆସୁଛି ମ୍ୟାଡ଼ାମ। ଏଇ କ'ଣ ଯାଉଛୁ ବେ? ହଁ ବସ୍ ଏଇଠି, ଭାବୁଛୁ ମୋ ଇଜ୍ଜତ ସହିତ ଖେଳି ଏଠୁ ଫେରାର ହେଇଯିବୁ? ହଁ ତୋ କଥା ମୁଁ ବୁଝୁଛି। ମ୍ୟାଡ଼ାମ ମ୍ୟାଡ଼ାମ କ'ଣ କରୁଛନ୍ତି? ଆରେ ମ୍ୟାଡ଼ାମ କାଇଁ ଚୁପଚାପ ବସ୍, ନହେଲେ ଏମିତି ପାଟି କରିବି ପ୍ୟାସେଞ୍ଜର ମାନେ ଉଠି ତତେ ପିଟି ପିଟି ମାରିଦେବେ। କିଛି ଜଣେଇଲାନି କି ଫୋନ କରୁଛି? ଲିପ୍ ଟୁ ଲିପ୍ କିସ୍ ହେଲା ନା ନାଇଁ? ଘଟଣାଟା ଆଗକୁ ଘଟିଲା ତ? ହଁ ମୋ ସହିତ ତ ଘଟଣା ବହୁତ ଆଗକୁ ବଢ଼ିଛି, ହେଲେ ଆଉ ଟିକେ ପରେ ମୋ ଭାଇ ସହିତ ଘଟଣା ଆଗକୁ ବଢ଼ିବ, ଆଉ ଅଳ୍ପ ସମୟ ଭିତରେ ତ ସେ ମରିବ। ଆଉ କାଲି ସନ୍ଧ୍ୟା ସୁଦ୍ଧା ଯଦି ତୁ ନ ମରିଛୁ ତାହେଲେ ମୋ ନାଁ ପୂଜା ନୁହେଁ। ନିଜ କ'ଣ ବସ୍ ଆସିଲା? ଚାଲ